ଆସାମର ପାହାଡ଼ ଭିତରେ ଲୁଚିକି ରହିଛି ଏମିତି ଗୋଟେ ଗାଁ, ଯେଉଁ ଜାଗାରେ କି ପ୍ରକୃତି ତାର ନିୟମ ବଦଳାଇ ଦିଏ। ଜତିଙ୍ଗା ଏମିତି ଗୋଟେ ଜାଗା, ଯାହାକି ନିରବତା ପାଇଁ ନୁହେଁ, ରହସ୍ୟ ପାଇଁ ଜଣା। ଯେତେବେଳେ ପୁରା ଗାଁକୁ ଶୀତ କାଳରେ ତାର କୁହୁଡ଼ି ଢାଙ୍କି ଦିଏ, ସେତେବେଳେ ଆରମ୍ଭ ହୁଏ ତାର ରହସ୍ୟ, ଯାହାକୁ ଦେଖିକି ଗାଁ ଲୋକଙ୍କର ଆତ୍ମା ମଧ୍ୟ ଥରି ଉଠେ। ଅଚାନକ ଆକାଶରୁ ଅନେକ ଗୁଡ଼ିଏ ପକ୍ଷୀ ଖସିବାକୁ ଲାଗନ୍ତି। ସେଥିମଧ୍ୟରୁ କେହି ଜଣେ ବି ବଞ୍ଚି ନଥାନ୍ତି, ଯେମିତିକି ତାଙ୍କୁ କିଏ ଅଜଣା ଶକ୍ତି ଟାଣି ଆଣୁଛି, ଯାହାକୁ ଦେଖିକି ଆପଣମାନଙ୍କ ଆତ୍ମା ମଧ୍ୟ ଥରି ଉଠେ। ଅନେକ ବୟସ୍କ ଲୋକ କୁହନ୍ତି, ଏହା କୌଣସି ଅନ୍ଧବିଶ୍ୱାସ ନୁହେଁ, ଏହା ହେଉଛି ଏମିତି ଏକ ରହସ୍ୟ ଯାହାର ପର୍ଦ୍ଦାଫାଶ ସାଇନ୍ସ ମଧ୍ୟ କରିପାରୁନାହିଁ। କ'ଣ ଏହା ଋତୁର ରାଗ ନା ଏହା ଆଉ କିଛି, ତାହା ଏବେ ମଧ୍ୟ କେହି ବୁଝିପାରୁନାହାନ୍ତି। ଜତିଙ୍ଗା ଘାଟି, ଯାହାକି ସବୁ ବର୍ଷ ପ୍ରାୟତଃ ଅନେକ ପକ୍ଷୀ ନିଜକୁ ନିଜ ଆସିକି ମାରି ଦିଅନ୍ତି ବା ମରିକି ଖସି ପଡ଼ନ୍ତି। ସେଠିକାର ଲୋକମାନେ ତାକୁ କୁହନ୍ତି ପକ୍ଷୀମାନଙ୍କର ଆତ୍ମହତ୍ୟା ବା ବାର୍ଡ ସୁସାଇଡ୍। କ'ଣ ପାଇଁ ଏମିତି ହେଉଛି, ଆଜି ପର୍ଯ୍ୟନ୍ତ ତାହାର କିଛି ରହସ୍ୟ ହିଁ ମିଳୁନାହିଁ।